ఫోటో తీసుకుంటాను मुझे चिंता चक्कर पहुंच
କେତେ କେଜି ହବ ଏନ୍ତା ମରି 17 କିଲୋ ହବ। ଆମେ ଏ କହିଲୁ 800 ଟଙ୍କା ନିଏ କେତେ ଏ ପାଟ ପୁଷ୍ପୁଷ୍ଟା ଦେବୁ ବାବା ମାଳ ମାଳ ଭୋଜିକୁ ଯାଉଥିଲି ଇଏ ଗୋଟିକିଆ ବିକ୍ରି ନୁହଁ ନାଇଁ Ma. କୋଟରେ ଭଲ ମାଛ ଆସିବ ସେଇଗୁରା ଭଲ ମାଛ ଆସିବେ ଏବେ ହଉ ଆସ ଗୋଟେ ମଜା କଲ